କୁଆଡେ ଆସିଲୁ ପାଣ୍ଡବଙ୍କୁ ଦେଖିବାକୁ ଆସିଲୁ କିନ୍ତୁ ଆମେ କାଳିଆ ଯୋଜନା ପାଇଲୁନୁ କି ଘର ଭଙ୍ଗା ପାଇଲୁନୁ କି ଯୋଉ ମୋ କୁଡିଆ ବି ପାଇଲୁନୁ। ଆମର ଅମକି ନିର୍ବାଚନ ସଞ୍ଜୟ ଭାଇ ଦରକାର। ସଞ୍ଜୟ ଭାଇ ଆଉ କେହି ଆମର ଉପଯୁକ୍ତ ନୁହଁ। ଆଇଥିଲୁ ଆମେ ଫଳ ପାଇକି ଆମେ ଯାଉଛୁ ବାପା ଆମେ ବସା ବାସ ପାଇଲୁନୁ ପାଣି ମୁନ୍ଦା ପାଇଲୁନୁ କିଛି ପାଣି ମୁନ୍ଦା ପାଇଲୁ ଆମକୁ ଛାଡ ଆମ କାଇଁ ଆମକୁ ଆମ ଲୋକ ପଳେଇଲେ ଛାଡ ପାଣ୍ଡ ତ ଯାହା କରୁଛି ଆମକୁ ସଂସାରରେ ରଖିଛନ୍ତି ଆଉ ନୁହଁ। ତମେ ବସିବ ଛାଇ ତଳେ ନା ଆମେ ବସିବୁ ଖରାରେ। ଏଇଆ ପାଣ୍ଡା ଆଇଥିଲେ ଏଇଆ କହିବାକୁ କଣ ଆମ ପାଇଁ କିଛି କରୁନାହାନ୍ତି ପାଣ୍ଡେ। ଆମେ ସଂସାରରେ କିଛି ନାହିଁ ପାଲ ମଡ଼େଇ ହେଇକି ଯୋଉଠି ଅଛି ଆମ ପାଇଁ ପାଣ୍ଡେ କଣ କରୁଛନ୍ତି କିଛି ନାହିଁ କେହି ନାହିଁ ଆମ ପାଇଁ କିଛି ନାହିଁ। ପାଣ୍ଡେ